ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗହମ କ୍ଷୀରି ବା ଗହମ ପାଏସ ବନେଇବା। ଏହା ବହୁତ ହି ସୁଆଦିଆ ଆଉ ଖୁବ୍ କମ୍ ସମୟ ଭିତରେ ଆପଣ ଗହମ କ୍ଷୀରି ଘରେ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ, ଆଜି ଆମେ ଏହାକୁ ଶିଖିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଗହମକୁ ଭଲ ଭାବରେ ପାଛୁଡ଼ିକି କ୍ଲିନ୍ କରିନିଅନ୍ତୁ, ପାଛୁଡ଼ି ନିଅନ୍ତୁ। ମୁଁ ଏଠି ପାଛୁଡ଼ିକି ଗହମ ନେଇଯାଇଛି 1 କପ୍ ବା 1 ବାଉଲ୍। ଏବେ ଆମେ ଏହାକୁ ଭଲ ଭାବରେ ଧୋଇ ନେବା। ଏ ଦେଖନ୍ତୁ, ପାଣି ପୁରେଇ ନେଲି। ଏବେ ଆମେ ତାହାକୁ ଭଲ ଭାବରେ ମକଚି ମକଚି ଧୋଇ ନେବା। ଏହିପରିକା ଆମେ 2-3 ଥର କରିକି ଗହମକୁ ପରିଷ୍କାର ଭାବେ ଧୋଇ ନେବା। ଏଇ ପାଣିକୁ ଢାଳି ନେବା। ଏ ଦେଖନ୍ତୁ, ମୁଁ ଗହମକୁ 2ଥର କରିକି ଭଲ ଭାବରେ ଧୋଇ ନେଇଛି, ଆଉ ଥରେ ଧୋଇ ନେଉଛି। ଗହମକୁ ପରିଷ୍କାର କରିକି ଧୋଇ ସାରିଲା ପରେ ତାକୁ ଆମେ ଗୋଟେ ଜାଲିରେ ନେଇଯାଉଛେ, ଯାହାଦ୍ୱାରା କି ଏକ୍ସଟ୍ରା ପାଣିଟା ତଳକୁ ନିଗିଡ଼ି ଯିବ। ଆଉ ଏହିପରିକା ଆମେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିନେବା, ଯାହାଦ୍ୱାରା କି ତାର ଯେଉଁ ଏକ୍ସଟ୍ରା ପାଣିଟା ବାହାରିଯିବ ଆଉ ଗହମଟା ବେଶୀ ବତୁରିବନି। ଆପଣ ଏମିତି ପ୍ରୋସେସ୍ରେ ଗହମକୁ ଟିକେ ଡ୍ରାଏ କରିପାରିବେ, ନଚେତ୍ ତାକୁ ଆପଣ ଗୋଟେ ଶୁଖିଲା ପରିଷ୍କାର କପଡ଼ା ଉପରେ ମଧ୍ୟ ପକାଇକି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ। ତ ଚାଲନ୍ତୁ ଦେଖିବା ଆମେ କପଡ଼ାରେ କେମିତି ତାକୁ ଡ୍ରାଏ କରିବା। ଠିକ୍ ଏହିପରି ଏଇ ପ୍ରୋସେସ୍ରେ ଗହମ ବହୁତ ଜଲ୍ଦି ରେଡ଼ି ହେଇଥାଏ କ୍ଷୀରି ପାଇଁ। ଏ ଦେଖନ୍ତୁ, ଏହିପରିକା ଆମେ ବିଛେଇ ନେବା ଗହମକୁ। ଆଉ ଗହମକୁ ଆପଣ ପୋଛି ବି ପାରିବେ, ଠିକ୍ ଏପରି ହାଲକା ଭାବରେ ଏହିପରିକା ପୋଛି ପାରିବେ। ଆଉ ଏହିପରିକା ଆମେ ପରିଷ୍କାର କପଡ଼ା ଉପରେ ଗହମକୁ ବିଛେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିପାରିବା। ଆପଣ ଫ୍ୟାନ୍ ପବନ ତଳେ ମଧ୍ୟ ରଖିପାରିବେ, ନହେଲେ ତାକୁ ଏମିତି ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ଆମର ଗହମ ରେଡ଼ି ହେଇଯିବ କ୍ଷୀରି ବନେଇବା ପାଇଁ। ଏ ଦେଖନ୍ତୁ, ଗହମ ଏକଦମ ଶୁଖିଲା ହେଇନି, ଏଥିରେ ଟିକେ ପାଣି ଅଂଶ ଅଛି। ଏବେ ଆମେ ଚାଲନ୍ତୁ ୟାକୁ ଗ୍ରାଇଣ୍ଡ କରିବା ଆଉ ଗହମର ଯେଉଁ ଉପର ଯେଉଁ ଚୋପାଟା, ସେଇଟାକୁ ଆମେ ବାହାର କରିନେବା। ଗ୍ରାଇଣ୍ଡର ଗୋଟେ ଜାର୍ ନେବା। ଏଇଟା ହେଲା ଡ୍ରାଏ ମସଲା ଯେଉଁଟା ଗ୍ରାଇଣ୍ଡ କରାଯାଏ, ସେଇ ଜାର୍ ମୁଁ ନେଇଛି। ଆଉ ଏଇଥିରେ ବହୁତ ଭଲ ଭାବରେ ହେଇଥାଏ। ତ ଆପଣମାନେ ମଧ୍ୟ ଶୁଖିଲା ଗ୍ରାଇଣ୍ଡର ଜାର୍, ଯେଉଁଟା ଶୁଖିଲା ପାଉଡ଼ର ହେଇଥାଏ, ସେଇ ଜାର୍ ନିଅନ୍ତୁ। ଏଇଥିରେ ଆମେ 1 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିବା, ମାତ୍ର 1 ସେକେଣ୍ଡ, ମାନେ 1 ଥର ବୁଲିଗଲେ ଆପଣ ବନ୍ଦ କରିଦେବେ ଗ୍ରାଇଣ୍ଡର। ଜମା ବି ବେଶୀ ସମୟ ତାକୁ ଗୁଣ୍ଡ କରିବା ପାଇଁ ଅପେକ୍ଷା କରନ୍ତୁ ନାହିଁ। ଏ ଦେଖନ୍ତୁ, ଗହମର କେବଳ ଉପର ଚୋପା ହିଁ ବାହାରିବ, ଗହମ ଜମା ବି ବେଶୀ ଖଣ୍ଡ ହେବ ନାହିଁ। ଏ ଦେଖନ୍ତୁ, ପୁରା ତାର ଚୋପା ବାହାରି ଆସିଛି। ଏବେ ଆମେ ୟାକୁ ଗୋଟେ କୁଲାରେ ନହେଲେ ଗୋଟେ ଥାଳିରେ ରଖିନେବା, ଯାହାଦ୍ୱାରା କି ଆମେ ତାକୁ ପାଛୁଡ଼ିକି ତାର ଯେଉଁ ଏକ୍ସଟ୍ରା ଚୋପା ତକ ବାହାର କରିଦେଇପାରିବା ବାହାରକୁ। ମୁଁ ତାକୁ ଗୋଟେ ଥାଳିରେ ନେଇଗଲି, ଆପଣ କୁଲାରେ ମଧ୍ୟ ନେଇପାରିବେ, କୁଲାରେ ବହୁତ ଇଜି ହେଇଥାଏ। ୟାକୁ ଏବେ ମୁଁ ପାଛୁଡ଼ି ନେବି, ତ ଆପଣମାନେ ମଧ୍ୟ ୟାକୁ ପାଛୁଡ଼ି ନିଅନ୍ତୁ। ଆଉ ଯଦି ବି କିଛି ରହିଗଲା ସେଥିରେ ଚୋପା ଅଂଶ, ସେଇଟା ଆମେ ପରେ ବାହାର କରିଦେଇପାରିବା। ଯେତିକି ପାରିବା ଏଥିରେ ଚୋପା ବର୍ତ୍ତମାନ ବାହାର କରିନେବା। ବର୍ତ୍ତମାନ ଆମେ ଚୋପାକୁ ବାହାର କରିସାରିଲା ପରେ ତାକୁ ଆମେ ପୁଣି ଥରେ ଗ୍ରାଇଣ୍ଡର ଜାରେ ନେଇଗଲେ। ଏବେ ଆମେ ତାକୁ 2 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବା, ମାତ୍ର 2ଥର ଆମେ ତାକୁ ବୁଲେଇବା, ବେଶୀ ନହେଲେ ତାହା ପାଉଡ଼ର ହେଇଯିବ। ତ ଆମକୁ ପାଉଡ଼ର ଦରକାର ନାହିଁ, ଆମେ ଏକଦମ ଦରଦରା ଖଣ୍ଡ ଚାହୁଁଛେ। ସେଥିପାଇଁ ଆମେ ଦରଦରା କରିକି ଦଲିଆ ଭଳିଆ ଆମେ ଖଣ୍ଡ କରିବା। ଆମର ଗହମର ଖଣ୍ଡ ଏହିପରିକା ପ୍ରସ୍ତୁତ ହେବ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏକଦମ କ୍ଲୋଜ୍ରେ। ଏଥିରେ ବାକି ଥିବା ଚୋପାକୁ ଆମେ ପୁଣି ଥରେ କୁଲାରେ ପାଛୁଡ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ପୁଣି ଥରେ ପାଛୁଡ଼ି ନେଲିଣି। ଆମର ଗହମର ଖଣ୍ଡ ବର୍ତ୍ତମାନ ରେଡ଼ି ହେଇଗଲା କ୍ଷୀରି ବନେଇବା ପାଇଁ। ଏ ଦେଖନ୍ତୁ, ଏକଦମ ପରିଷ୍କାର ଗହମର ଖଣ୍ଡ ପ୍ରସ୍ତୁତ ହେଇଯାଇଛି। ଏଇଟାରେ ବହୁତ ବଢ଼ିଆ ଭାବରେ କ୍ଷୀରି ବନିବ। ତ ଚାଲନ୍ତୁ କ୍ଷୀରି ବନେଇବା। କ୍ଷୀରି ବନେଇବା ପାଇଁ ଆମେ ପ୍ରେସର କୁକରରେ ଆମେ ତାକୁ ବନେଇବା। ତ ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର ନେଇଗଲି। ପ୍ରେସର କୁକରରେ ଆମେ ଗହମ ଖଣ୍ଡିକୁ ନେଇଗଲେ। ଏବେ ଆମେ ଏଥିରେ ପାଣି ଦେବା। ଆମେ ନେଇଥିଲେ 1 କପ୍ ଗହମ, ତ ସେଥିପାଇଁ ଆମେ 4-5 କପ୍ ପାଣି ଦେବା। ଅଧ ଚାମଚରୁ କମ୍ ଲୁଣ ପକାଇଲେ। ଲୁଣଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ପକାନ୍ତୁ, ନହେଲେ ତାକୁ ଆପଣ ଆଭଏଡ଼ କରିପାରିବେ। ହେଲେ ମୁଁ ଏଥିରେ ଲୁଣ ପକାଇବା ପାଇଁ ପ୍ରିଫର୍ କରିବି, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମେ ୟାକୁ ଘୋଡ଼େଇ ଦେବା, ଢାଙ୍କି ଦେବା ଆଉ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଗୋଟିଏ ହୁଇସେଲ୍ ଆସି ସାରିଲା ପରେ ସ୍ଲୋ ଫ୍ଲେମ୍ରେ 3ରୁ 4ଟା ହୁଇସେଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଯେମିତିକି ଆମର ଗହମ ବହୁତ ଭଲ ଭାବରେ ସିଝିଯିବ। ଭଲ ଭାବରେ ଗହମ ସିଝିବା ନିହାତି ଆବଶ୍ୟକ। ଏବେ ଆମେ ଦେଖିବା ଆମର ଗହମ ସିଝିଲାଣି କି ନାହିଁ। ଏ ଦେଖନ୍ତୁ, ଗହମ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏ ଦେଖନ୍ତୁ, କେତେ ଭଲ ଭାବରେ ସିଝି ଯାଇଛି। ୟାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା, ବହୁତ ହି ଭଲ ଭାବରେ ତାକୁ ଆମେ ଫେଣ୍ଟି ଦେବା। ଯଦି ଆପଣଙ୍କର ଗହମ ଏମିତି ସିଝିନି, ତାହେଲେ ଆଉ ଟିକେ ପର୍ଯ୍ୟନ୍ତ ଆପଣ ସିଝାନ୍ତୁ। ଗହମକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ସେଥିରେ ଆମେ କ୍ଷୀର ଆଡ଼୍ କରୁଛେ। ଆଉ ମନେ ରଖିବେ, କ୍ଷୀରକୁ ଆପଣ ସିଝେଇକି ପକାନ୍ତୁ। ଏଥିରେ ମୁଁ ଅଧ ଲିଟର କ୍ଷୀର ପକାଇଛି, ପ୍ୟାକେଟ୍ କ୍ଷୀର। ଆପଣ ଗାଈ କ୍ଷୀର ପକାଇ ପାରିବେ, ମଇଁଷି କ୍ଷୀର ବି ପକାଇ ପାରିବେ, ନହେଲେ ଆପଣ ଅମୁଲ ମଧ୍ୟ ପାଣିରେ ଗୋଳେଇକି ପକାଇ ପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପକାନ୍ତୁ। ମୁଁ ଏଇଠି ଅଧ ଲିଟର କ୍ଷୀରକୁ ଫୁଟେଇକି ସିଝେଇକି ପକାଇ ନେଲି, ଯାହାଦ୍ୱାରା କି ଆମର କ୍ଷୀରିଟା ବହୁତ ଜଲ୍ଦି ବନିବ ଆଉ ତା ସହିତ ବହୁତ ଟେଷ୍ଟି ମଧ୍ୟ ଆସିବ। ଆମର ଗହମ ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଥରେ ଆମେ ଏଥିରେ ଏଇ କ୍ଷୀରରେ ସିଝାଉଛେ। ଗ୍ୟାସ୍କୁ ଅନ୍ କରିକି ୟାକୁ ଆମେ ଭଲ ଭାବରେ ଫୁଟେଇ ଦେବା। କ୍ଷୀରି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଭଲ ଭାବରେ ଗୋଳଉଥିବା। ଯଦି ଆପଣଙ୍କୁ ଲାଗିବ ଯେ କ୍ଷୀରିଟା ବେଶୀ ବହଳା ଅଛି, ତାହେଲେ ଏଥିରେ ଆପଣ 1 କପ୍ କିମ୍ବା ଅଧ କପ୍ ପାଣି କିମ୍ବା କ୍ଷୀରକୁ ପକାଇ ପାରିବେ। ଆଉ କ୍ଷୀର ପକାଇ ସାରିଲା ପରେ ବି ଯଦି ଆପଣଙ୍କୁ ବେଶୀ ରିଚନେସ୍ ଦରକାର, ତାହେଲେ ଏଥିରେ ମିଲ୍କ ମେଡ଼୍ କିମ୍ବା ଆପଣ ଚାହିଁଲେ ମିଠାଇ ମେଡ଼୍ କିମ୍ବା ଆପଣ ଅମୁଲକୁ ଗୋଳେଇକି ମଧ୍ୟ ପାଣିରେ ଏଥିରେ ପକାଇ ପାରିବେ। ବର୍ତ୍ତମାନ ଆମେ ଚିନି ପକାଉଛେ। ଚିନି ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ମୁଁ ପ୍ରଥମେ ଅଧ କପ୍ ପକାଉଛି। ଯଦି ଆମକୁ ଆବଶ୍ୟକ ପଡ଼ିବ, ତାହେଲେ ଆଉ ଅଧ କପ୍ ଆମେ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଆଉ ଯଦି ଆପଣ ମିଠାଇ ମେଡ଼୍ କିମ୍ବା ମିଲ୍କ ମେଡ଼୍ ପକାଉଛନ୍ତି, ତାହେଲେ ଚିନିର ମାତ୍ରାକୁ କମ୍ ପକାନ୍ତୁ। ଆବଶ୍ୟକ ପଡ଼ିଲେ ବାକି ଚିନି ତକ ଆମେ ଏଥିରେ ପକାଇ ନେବା। ଟୋଟାଲ୍ ଆମେ ଏଥିରେ 1 କପ୍ ଚିନି ପକାଉଛେ, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ମୁଁ ବାକି ଚିନିକୁ ପକାଇ ନେଲିଣି। ଭଲ ଭାବରେ ଗୋଳେଇ ନେବା। ଚିନି ପକାଇ ସାରିଲା ପରେ ଆମର କ୍ଷୀରି ଦେଖିବେ ଟିକେ ପାଣିଆ ହେବା ଷ୍ଟାର୍ଟ ହେଇଯିବ, କାହିଁକିନା ଚିନି ମେଲ୍ଟ ହେଇଗଲା। ତ ୟାକୁ ଆମେ ଆଉ ଟିକେ ସମୟ ଫୁଟେଇବା। ମାତ୍ର 1-2 ମିନିଟ୍ ପରେ ଆମର କ୍ଷୀରି ଏକଦମ ରେଡ଼ି ହେଇଯିବ। ଏଠି ଆମର କ୍ଷୀରି ଫୁଟିଲାଣି। ବର୍ତ୍ତମାନ ଏଥିରେ ଆମେ ଗୁଜୁରାତି ପାଉଡ଼ରକୁ ପକାଇ ନେଉଛେ। ଗୁଜୁରାତିକୁ ମୁଁ ଗୁଣ୍ଡ କରି ରଖିଥିଲି, ତାକୁ ମୁଁ ପକାଇ ନେଲି। ଏବେ ଆମେ ଖୁଆ ପକାଇ ନେଲେ। ଖୁଆ ପକାଇବା ଦ୍ୱାରା ବହୁତ ହି ରିଚ୍ ହେଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଭଲ ଭାବରେ ଗୋଳେଇ ନେବା। ଖୁଆକୁ ସବୁବେଳେ କ୍ରମ୍ବଲ୍ କରିକି ପକାନ୍ତୁ, ମାନେ ହାତରେ ଏମିତି ଗୁଣ୍ଡ କରିକି ପକାନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆଉ ଏକଦମ ପରଫେକ୍ଟଲି ଆମର କ୍ଷୀରିରେ ଗୋଳେଇ ହେଇଯିବ। ଗୁଜୁରାତିର ଗୁଣ୍ଡଟା ବହୁତ ହି ବଢ଼ିଆ ବାସ୍ନା ଦେଇଥାଏ। ତ ଏଠି ଆମେ ଭଲ ଭାବରେ ୟାକୁ 1-2 ମିନିଟ୍ ଧରିକି ଫୁଟେଇ ସାରିଲାଣି। ଏବେ ଆମର କ୍ଷୀରି ରେଡ଼ି ହେଇଗଲା। ୟାକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ କାଜୁ ଆଉ କିସମିସକୁ ଗୋଟେ ପ୍ୟାନ୍ରେ ଭାଜି ନେବା। ଭାଜିବା ପାଇଁ ଆମେ ଟିକେ ଘିଅ ପକାଉଛେ। ପ୍ୟାନ୍ ଗରମ ହେଇଗଲାଣି, ଘିଅ ବି ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ କାଜୁକୁ ପକାଇ ନେବା। କାଜୁ କିସମିସ୍ ଆପଣଙ୍କ ଇଚ୍ଛା ଅନୁସାରେ ନିଅନ୍ତୁ, କମ୍ ବେଶୀ କରିପାରିବେ, ଆପଣ ଇଚ୍ଛା ଅନୁସାରେ ପକାନ୍ତୁ। ଏକଦମ ସ୍ଲୋ ଫ୍ଲେମ୍ରେ ଆମେ କାଜୁକୁ ଭାଜୁଛେ। କାଜୁ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କିସମିସ୍ ପକେଇକି ଭାଜି ନେବା। କାଜୁ ଟିକେ ଭାଜି ହେଇଗଲାଣି, ଏ ଦେଖନ୍ତୁ। ଏବେ ଆମେ କିସମିସ୍ ପକାଇ ନେବା। ଏକଦମ ସ୍ଲୋ ଫ୍ଲେମ୍ରେ ହିଁ ଆମେ ଭାଜୁଛେ, ଯାହାଦ୍ୱାରା କି କାଜୁଟା ବେଶୀ ପୋଡ଼ି ହେବନି, ବହୁତ ହି ଭଲ ଭାବରେ କାଜୁ ଆମର ଫ୍ରାଏ ହେବ। କିସମିସ୍ ଫୁଲିଗଲା ପରେ ଆମେ ଉଭୟକୁ ବାହାର କରିକି ଆମର କ୍ଷୀରିରେ ପକାଇ ନେବା। ଏ ଦେଖନ୍ତୁ, କିସମିସ୍ ଫୁଲିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏହାକୁ ଆମର କ୍ଷୀରିରେ ପକାଇ ନେବା। ଏଥିରେ ଆପଣ ଘିଅ ସହିତ ମଧ୍ୟ ପକାଇ ପାରିବେ। ମୁଁ ଘିଅରୁ ଛାଣିକି କାଜୁ ଆଉ କିସମିସ୍କୁ ପକାଇ ନେଉଛି। ଭଲ ଭାବରେ ଗୋଳେଇ ନେବା। ଆପଣ ଦେଖିପାରୁଛନ୍ତି କ୍ଷୀରିର କନସିଷ୍ଟେନ୍ସି କେମିତି ଅଛି। ଯେହେତୁ ଏଇଟା ଗହମ କ୍ଷୀରି, ଆହୁରି ବହଳା ହେବ, ତ ଏଥିପାଇଁ ଆମେ ଏହି ଅବସ୍ଥାରେ ହିଁ ଆମେ ଗ୍ୟାସ୍କୁ ବନ୍ଦ କରିବା। ଆମର କ୍ଷୀରିକୁ ଆଉ ଫୁଟେଇବା ଆବଶ୍ୟକ ନାହିଁ, କ୍ଷୀରି ଆମର ହେଇଗଲାଣି। ଗହମ କ୍ଷୀରି ଆମର ପ୍ରସ୍ତୁତ ହେଇଯାଇଛି। ଏକଦମ ସିମ୍ପଲ୍ ଗହମ କ୍ଷୀରିକୁ ଆହୁରି ରିଚନେସ୍ ଦେବା ପାଇଁ ଆମେ ଏଥିରେ ପକାଇବା କେଶର। କେଶରର କିଛି ପାଖୁଡ଼ା ପକାଇବା ଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିଥାଏ, ତା ସହିତ କଲର୍ ମଧ୍ୟ ବହୁତ ଭଲ ଆସିଥାଏ, ଆଉ ତାକୁ ବହୁତ ହି ବଢ଼ିଆ ଲୁକ୍ ଆଉ ତା'ର ରିଚନେସ୍କୁ ବଢ଼େଇ ଦେଇଥାଏ। ତ ଚାଲନ୍ତୁ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପରେ ଆପଣ ଦେଖିବେ କେଶର ତା'ର କଲର୍ ଛାଡ଼ିବା ଷ୍ଟାର୍ଟ କରିଦେବ ଆଉ ବହୁତ ହି ବଢ଼ିଆ କଲର୍ ଆସିଥାଏ। ଭଲ ଭାବରେ ଗୋଳେଇ ନେଲେଣି, ଆମର କ୍ଷୀରି ଏକଦମ ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା। ଟିକେ ଥଣ୍ଡା ହେଲା ପରେ ଆମେ କ୍ଷୀରିକୁ ପରସିବା। ଏ ଦେଖନ୍ତୁ, କ୍ଷୀରି ଆମର ଅଲମୋଷ୍ଟ ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ପରସୁଛେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏଇ କ୍ଷୀରି। ଆଶା କରୁଛି ଆପଣମାନେ ମଧ୍ୟ ଏଇ କ୍ଷୀରିକୁ ନିଶ୍ଚୟ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।